ଆଜି ହେଉଛି ପହିଲି ରଜ, ଯାହାକୁ ନେଇକରି ନାରୀମାନଙ୍କର ମନରେ ନା ଉଲ୍ଲାସ ଉତ୍ସାହ ଦେଖିବାକୁ ମିଳିଥାଏ। ସେହିଭଳି ଏବେ ଏଠାରେ ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ାରେ, ଯେଉଁଠାରେ ପ୍ରଥମ ମହିଳା ସଂଘ ତରଫରୁ ଏକ ରଜ ପାଳନ କରିଛନ୍ତି। ମହିଳାମାନେ ଆସି ଗୋଟେ ଜାଗାରେ ଏକତ୍ରିତ ହୋଇ ସେଠାରେ ରଜ ଉତ୍ସବ ପାଳନ କରିଛନ୍ତି। ଦୋଳି ବାନ୍ଧିବା ସହ ନାନା ମିଠା, ଯେମିତିକି ପୋଡ଼ ପିଠା କୁହନ୍ତୁ କି ପାନ କୁହନ୍ତୁ, ତ ତାହାର କମ୍ପିଟିସନ୍ ମଧ୍ୟ କରିଛନ୍ତି। ତ ନିଜର ସେମାନଙ୍କର ମନରେ ବହୁତ ଉଲ୍ଲାସ ମଧ୍ୟ ଦେଖିବାକୁ ମିଳିଛି। ତ ସେ ମହିଳାମାନେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଯେ ରଜକୁ ନେଇକରି ତାଙ୍କ ମନରେ କେମିତି ଭାବ ଅଛି ଆଉ ଆଜି ଏଇ ରଜରେ କେମିତି ସେମାନେ ପାଳନ କରୁଛନ୍ତି। କ'ଣ କହିବେ, ପ୍ରଥମରେ ତ ମୁଁ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଆଉ ରଜ ଉପଲକ୍ଷେ ଆପଣଙ୍କୁ ଅଶେଷ ଶୁଭେଚ୍ଛା ମଧ୍ୟ ଜଣାଉଛି। ତ କ'ଣ କହିବେ, ଆଜିର ଯେଉଁ ଏ ରଜ କାର୍ଯ୍ୟକ୍ରମ ରଖିଛନ୍ତି, ଏ ରଜ କାର୍ଯ୍ୟକ୍ରମରେ କେମିତି କ'ଣ ରହିଥିଲା ଆଉ ଏ କାର୍ଯ୍ୟକ୍ରମ କ'ଣ କରିଥିଲେ? ହେପି ରଜ ଟୁ ଅଲ୍ ଅଫ୍ ୟୁ। ଆଜି ଆଜି ଆମର ସୋରଡ଼ା ପ୍ରଥମ ମହିଳା ସଂଘ ତରଫରୁ ରଜ ପହିଲି ରଜରେ ରଜ କମ୍ପିଟିସନ୍ କରାଯାଇଥିଲା। ରଜ ଦୋଳିର ଆୟୋଜନ କରାଯାଇଛି, ପୋଡ଼ପିଠା କମ୍ପିଟିସନ୍, ମେହେନ୍ଦି ରସମ ଆଉ ମେହେନ୍ଦି ପାନ, ରଜ ପାନ ଖିଆ, ଏସବୁ ପ୍ରୋଗ୍ରାମ୍ କରାଯାଇଛି। ଏସବୁ ପ୍ରୋଗ୍ରାମ୍ କରିବା ଦ୍ୱାରା ଆମ ସଂଘର ମହିଳାମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ଉଠିଛି। ଯେମିତି କହୁଥିଲେ ଯେ ଆଜିର ପହିଲି ରଜ ଏମାନେ ପାଳନ କରିଛନ୍ତି, ତାକୁ ନେଇକରି ପୋଡ଼ ପିଠାଠୁ ଆରମ୍ଭ କରି ପାନର ମଧ୍ୟ ଏଥିରେ ରଖିଛନ୍ତି। ତ ଆଉ ଜଣେ ମହିଳା ବି ଅଛନ୍ତି, ଦେଖନ୍ତୁ ଏ ଯେଉଁ ରଜ ରହୁଛି ପ୍ରତ୍ୟେକ ବର୍ଷ ଏ ରଜ ଆସିଥାଉଛି, ତ ଆଜିର ଏଇ ବର୍ଷର ଯେଉଁ ରଜ ଆପଣ ପାଳନ କରିଛନ୍ତି, ଏ ଯେଉଁ ଆଜିର ପ୍ରଥମ ରଜ, ତ ଏଇ ରଜରେ ଆପଣ ସ୍ପେଶାଲ କ'ଣ ଅଛି? ରଜ ତ ପ୍ରତିବର୍ଷ ଆସେ, ସ୍ତ୍ରୀମାନେ ବିଶେଷ କରି ଝିଅମାନେ ରଜ ପାଇଁ ପୁରା ବର୍ଷେ ପୂର୍ବରୁ ଚାହିଁକି ରହିଥାନ୍ତି କେମିତି ଆର ବର୍ଷ ରଜ ଆସିବ। ସେ ରଜର ପୂର୍ବ ଦିନରୁ ସଜବାଜ ଥାଏ, ହେଲେ ରଜ ପହିଲି ରଜରେ କ'ଣ କରିବୁ କେମିତି କରିବୁ ତା ପୂର୍ବ ଦିନ ସବୁ ସଜବାଜ ଚାଲିଥାଏ। ଯେପରିକି ନଡ଼ିଆ କାଟି କରିବା, କି ଆଜି ପରିବା କାଟିବା, କି ଆଜି ମସଲା ବାଟିକି ଆଗରୁ ରଖିଦେଇଥିବା। ରଜ ତିନି ଦିନ ସ୍ତ୍ରୀମାନେ କିଛି କାମ କରନ୍ତିନି, ବିଶେଷ କରି ସେମାନେ ଅଳତା ଲଗେଇ ସଜବାଜ ହୋଇ ଘର ଘର ବୁଲି ତାସ୍ ଖେଳନ୍ତି, ମେହେନ୍ଦି ଲଗାନ୍ତି, ପାନ ଖାଆନ୍ତି। ତା ସହିତ ଆଜି ହେଉଛି ସୋରଡ଼ା ପ୍ରଥମ ମହିଳା ସଂଘ, ଏଠି ଆମେ ସଭ୍ୟମାନେ ସମସ୍ତେ ଉପସ୍ଥିତ ଅଛୁ। ଆଜି ଏଇ ସୋରଡ଼ା ପ୍ରଥମ ମହିଳା ସଂଘ ତରଫରୁ ସେ ରଜ ପହିଲି ରଜ ଉପଲକ୍ଷେ ପୋଡ଼ପିଠା କମ୍ପିଟିସନ୍ କରାଯାଇଥିଲା। ସବୁ ସଭ୍ୟମାନେ ପୁରା ଆନନ୍ଦର ସହିତ, ବହୁତ ମାନେ ସଭ୍ୟା, ଏତେ ସଭ୍ୟ ଆଜି ପୋଡ଼ପିଠା ଧରିକି ଆସିଛନ୍ତି ଯେ ମୁଁ ଆମର ଆୟୋଜକ ଯିଏକି ଆମ ପ୍ରେସିଡେଣ୍ଟ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତା ସହିତ ମୁଁ ହେଉଛି ରୁସ୍କିଲିଆ ଅଞ୍ଚଳର ମହିଳା ସଂଘର ଭାଇସ୍ ପ୍ରେସିଡେଣ୍ଟ। ତ ସେ ଭାଇସ୍ ପ୍ରେସିଡେଣ୍ଟ ସହିତ ମୁଁ ସୋରଡ଼ା ପ୍ରଥମ ମହିଳା ସଂଘର ସଭ୍ୟା ମଧ୍ୟ। ମୁଁ ନିଜକୁ ଏତେ ଗର୍ବ ଅନୁଭବ କରୁଛି ଯେ ଆଜି ଆମ ମହିଳା ସଂଘ ଗୋଟେ ରଜ ମହୋତ୍ସବ ପ୍ରଥମ ପହିଲି ରଜରେ ଗୋଟେ ପ୍ରତିଯୋଗିତା କରିଛି, ସେଥିପାଇଁ ସଭ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନିଶ୍ଚିତ ରୂପେ ଦେଖିପାରିବା ଯେ ଆଜିର ଯେଉଁ ରଜ ଉତ୍ସବ ରହିଛି, ରଜ ଉତ୍ସବକୁ ନେଇକରି ମହିଳାମାନଙ୍କ ମନରେ ବହୁତ ଖୁସି ମଧ୍ୟ ଏଠାରେ ଦେଖିବାକୁ ମିଳୁଛି। ପୋଡ଼ପିଠା କମ୍ପିଟିସନ୍ ମଧ୍ୟ ସେମାନେ ଯେମିତି ଶୁଣୁଥିଲେ ଯେ ପୋଡ଼ପିଠା କମ୍ପିଟିସନ୍ କରୁଛି, ଏ ଯେଉଁ ମହିଳା ସଂଘ ଅଛି, ମହିଳା ସଂଘର ଯିଏ ସଭାନେତ୍ରୀ ଅଛନ୍ତି ସିଏ ବି ଅଛନ୍ତି, ତାଙ୍କୁ ବି ପଚାରିବା ଯେ ଆଜି ଆପଣ ମହିଳା ସଂଘ ତରଫରୁ ଯେଉଁ ଆଜି ଏଠାରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, କେତେ ମହିଳା ଏଠାରେ ଭାଗ ନେଇଥିଲେ ଆଉ ସମସ୍ତଙ୍କର ମନରେ ଉତ୍ସାହ କେମିତି ରହିଥିଲା? ଆଜି ତ ମହିଳା ସଂଘର ଆମର ସବୁ ସଭ୍ୟମାନେ 30 ମେମ୍ବର ଏଟେଣ୍ଡ ହୋଇଛନ୍ତି, ଆଉ ପୋଡ଼ପିଠା ମଧ୍ୟ 13 ଜଣରୁ ଅଧିକ ହିଁ ଆଣିଛନ୍ତି। ଆଉ ସମସ୍ତେ ଉଲ୍ଲାସ ସହିତ, ଆନନ୍ଦର ସହିତ ଏଇ ଖୁସିରେ ହିଁ ଆମେ ସବୁ ଆଜି ଅଛୁ। ମେହେନ୍ଦି ପ୍ରୋଗ୍ରାମ ଆଉ ଯାହା ଯେଉଁ ରଜରେ ଆମେ ଦେଖୁଛେ ସମସ୍ତେ ଦୋଳି ଖେଳନ୍ତି, ଆଜି ଏଠାରେ କରିବାର ମୂଳ ଲକ୍ଷ୍ୟ କ'ଣ ଥିଲା, କାହିଁକି ରଜଟାକୁ ପାଳନ କରୁଛନ୍ତି ଏକତ୍ରିତ ହୋଇ? ସମସ୍ତେ ଆଜି ମିଳିମିଶିକିରି ସମସ୍ତେ ଏକଜୁଟ ହୋଇ ରହିବା, ଖେଳିବା ଆଉ ନାଚିବା, ଆଉ ମେହେନ୍ଦି ଲଗା ହେବା, ଆଚୁ ଲଗାଇବା, ଏସବୁ ପାଇଁ ହିଁ ସବୁ ଦୋଳି ଖେଳିବା, ଖୁସିରେ ହିଁ ଆନନ୍ଦରେ ଏକଜୁଟ ହୋଇଛୁ। ଦେଖନ୍ତୁ କହିପାରିବା ଯେ ମହିଳାମାନେ ତାଙ୍କର ଦୈନନ୍ଦିନ ଜୀବନ ଭିତରେ ବହୁତ ଝଡ଼ ଝଞ୍ଜା ହେଉ କି କିଛି କାର୍ଯ୍ୟରେ ସେମାନେ ସବୁବେଳେ ବ୍ୟସ୍ତରେ ରହନ୍ତି, ତ ଆଜି ଏ ଯେଉଁ ଗୋଟେ ଖୁସିର ଦିନ, ଯେଉଁ ବର୍ଷକୁ ଯେଉଁ 3 ଦିନ 4 ଦିନ ରଜ ପାଳନ କରନ୍ତି, ସେମାନେ ନିଜର ଯେଉଁ ଖୁସି ଥାଏ ମନ ଭିତରେ, ଯେଉଁ ଖୁସି ଥାଏ ତାକୁ ଏଠାରେ ବ୍ୟକ୍ତ କରନ୍ତି ଏବଂ ସମସ୍ତେ ମିଶି ଏଇ ରଜକୁ ପାଳନ ମଧ୍ୟ କରିଥାନ୍ତି। ତ ଯାହା ବି ଆପଣ ଦେଖୁଥିଲେ ଏଠାରେ ଯେଉଁ ମହିଳା ସଂଘର କେମିତି ପାଳନ ଥିଲା ତାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର, ଅର୍ଗସ୍ ନ୍ୟୁଜ୍।